ଘୁମୁସର ବନଖଣ୍ଡ ଅଧୀନ ଆସିକା ବନାଞ୍ଚଳ ଇଲାକା ବାବନପୁର ଛକ ନିକଟରୁ ପେଟ୍ରୋଲିଂ ସମୟରେ ଗୋଟିଏ କାଠ ବୋଝେଇ ଗାଡ଼ିକୁ ଜବତ କରିଛି ବନ ବିଭାଗ। ପ୍ରକାଶ ସାଉକି ବିଶେଷ ସୂତ୍ରରୁ ଖବର ପାଇ ଆସିକା ରେଞ୍ଜର ପ୍ରମୋଦ କୁମାର ପଣ୍ଡାଙ୍କ ନେତୃତ୍ୱରେ ଏକ ଟିମ୍ ଗୋଟିଏ ଗାଡ଼ିକୁ ଅଟକାଇଥିଲେ, କିନ୍ତୁ ଗାଡ଼ିଟି ଖୁବ୍ ଜୋରରେ ଖସି ପଳାଇବାକୁ ଚେଷ୍ଟା କରୁଥିବା ବେଳେ ଗାଡ଼ିକୁ ବନ ବିଭାଗ ଅଧିକାରୀମାନେ ଗୋଡ଼ାଇ ଗୋଡ଼ାଇ ଧରିଥିଲେ। ଯାଞ୍ଚ ବେଳେ ସେଥିରେ କାଠ ଥିବାର ଦେଖିବାକୁ ପାଇଥିଲେ। ଭଞ୍ଜନଗର ତାରସିଂ ଅଞ୍ଚଳରୁ ଟାଟା ଏସି ଗାଡ଼ିରେ କାଠ ବୋଝେଇ ହୋଇ ବାଲିପଦର ଆସିକା ଦେଇ ବ୍ରହ୍ମପୁର ଯିବାକୁ ଯୋଜନା କରିଥିଲେ। ଜବତ ଗାଡ଼ିରୁ 57 ଘନଫୁଟର କାଠ ଶାଳ କାଠ ସହ ଭଞ୍ଜନଗର ଥାନା ବେଲଗୁଣ୍ଠା ବ୍ଲକ ତନରଡା ଗ୍ରାମର ଜ୍ୟୋତିଲାଲ ସ୍ୱାଇଁଙ୍କୁ ବନ ବିଭାଗ ଅଟକ ରଖି ପଚରାଉଚରା କରିଥିଲେ। ଆବଶ୍ୟକୀୟ କାଗଜପତ୍ର ନ ଦେବା ଦ୍ୱାରା ଏହି ଚୋରି ବେପାରୀକୁ ବନ ବିଭାଗ କେସ୍ ନମ୍ବର 106/24/25 ଓଡ଼ିଶା କାଠ ଏବଂ ଅନ୍ୟାନ୍ୟ ଜଙ୍ଗଲ ଗମନାଗମନ ନିୟମ 1980 ଅନୁସାରେ ଏକ ମାମଲା ରୁଜୁ କରି ଆସିକା କୋର୍ଟକୁ ଚାଲାଣ କରିଥିବା ରେଞ୍ଜର ପ୍ରମୋଦ କୁମାର ପଣ୍ଡା ପ୍ରକାଶ କରିଛନ୍ତି। ଏହି ଟିମ୍ରେ ଆସିକା ବନ ବିଭାଗର ବନ ଅଧିକାରୀ ଶରତ ଚନ୍ଦ୍ର ବେହେରା, ଗଣେଶ ସ୍ୱାଇଁ, ରଘୁନାଥ ପ୍ରଧାନ, ଗୋପାଳ ଗୌଡ଼, ବୁଦ୍ଧିରାମ ବାଡତ୍ୟା, କୃଷ୍ଣ ବାଡତ୍ୟା ପ୍ରମୁଖ ଏହି ଚଢ଼ାଉରେ ସାମିଲ ରହିଥିଲେ। ପ୍ରମୋଦ କୁମାର ପଣ୍ଡା, ରେଞ୍ଜ ଅଫିସର ଆସ୍କା ରେଞ୍ଜ। ଆଜି ଆମର ଏଇଠି ଗୋଟେ ଟାଟା ଏସି ଗାଡ଼ି ଧରା ହେଇଛି, କାଠ ଗାଡ଼ି, ଯେଉଁଥିରେ ଶାଳ କାଠ ଲୋଡ଼୍ ହୋଇକି ଭଞ୍ଜନଗରରୁ ବରହମପୁର ଅଭିମୁଖେ ଯାଉଥିଲା। ତା ଡ୍ରାଇଭର ସହ ଗାଡ଼ିକି ସିଜ୍ କରିଛନ୍ତି ଆଉ ଡ୍ରାଇଭରକୁ ଆରେଷ୍ଟ କରିଛନ୍ତି। ବର୍ତ୍ତମାନ କୋର୍ଟ ଫୋର୍ଟ କରୁଛନ୍ତି। ଆସ୍କାରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏ1 ଓଡ଼ିଶା।